ସମସ୍ତଙ୍କୁ ପୁଣି ଥରେ ନମସ୍କାର। ଆଜି ଏକ ନୂଆ ଅଧ୍ୟାୟକୁ ନେଇକି ଆପଣମାନଙ୍କୁ ମୋର କ୍ରାନ୍ତିକାରୀ ଜୁହାର। କୁଡ଼ମୀ ମହାନ୍ତ ଏକ ପରିଚୟ, ଏ ବାବଦରେ ସମ୍ୟକ ସୂଚନା ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି। ମୋର ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯେପରି ଆଗାମୀ ଦିନରେ ମୁଁ ଆପଣମାନଙ୍କୁ ଏ କୁଡ଼ମୀ ବାବଦରେ କିଛି ସତ୍ୟତାକୁ ଆପଣଙ୍କ ପାଖରେ ଉପସ୍ଥାପନା କରିପାରିବି। କୁଡ଼ମୀ ସମ୍ପୂର୍ଣ୍ଣ ଓଡ଼ିଶାର ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, ଅନୁଗୁଳ, ଖୋର୍ଦ୍ଧା, ବାଲେଶ୍ୱର ଏବଂ ଝାଡ଼ଖଣ୍ଡର 5 ଜିଲ୍ଲା ଏବଂ ତତ୍ସହିତ ବଙ୍ଗାଳର ପୁରୁଲିଆ, ବାଙ୍କୁଡ଼ା ଏବଂ ମେଦିନୀପୁର କିଛି କ୍ଷେତ୍ରରେ ଏବଂ ଆସାମ ଏବଂ ଛତିଶଗଡ଼ର କିଛି କ୍ଷେତ୍ରରେ ଗୋଷ୍ଠୀଧାରୀ କୁଡ଼ମୀମାନେ ବସବାସ କରନ୍ତି। କୁଡ଼ମୀ ସାଧାରଣତଃ ଦ୍ରାବିଡ଼ ପ୍ରଜାତିର ଆଦିବାସୀ ସମୁଦାୟ ଅଟନ୍ତି, ଯାହାର ନିଜସ୍ୱ ସ୍ୱାୟତ୍ତ ଏବଂ ସମୃଦ୍ଧିଶାଳୀ ଭାଷା କୁଡ଼ମାଲି ଏବଂ ବିଶିଷ୍ଟ ଆଦି ସଭ୍ୟତା, ସଂସ୍କୃତି, ପରମ୍ପରା ଏବଂ ରୀତିନୀତିର ଧାରକ ବାହକ ଅଟନ୍ତି। କୁଡ଼ମୀ ଆଦିବାସୀ ମୁଖ୍ୟତଃ କୃଷି ଉପରେ ନିର୍ଭର କରନ୍ତି। କୃଷକ ଏବଂ ପ୍ରକୃତି ପୂଜକ ହୋଇଥିବାରୁ ଏମାନଙ୍କର ସମସ୍ତ ପର୍ବ ମଧ୍ୟ ବିଶୁଦ୍ଧ ରୂପରେ କୃଷି ଏବଂ ପ୍ରକୃତି ଉପରେ ଆଧାରିତ ଅଟେ। କୁଡ଼ମୀମାନଙ୍କର 12 ମାସର 13 ପରବ, ଯଥା ଆଖାଇନ ଯାତ୍ରାରୁ ଆରମ୍ଭ ଗାଁ ଗରାମ ପୂଜା, ମାସନ୍ତ ପରବ, ରହିନ ପରବ, ଚିତଉ ପରବ, ଗହ୍ମା ପରବ, ନୈତନଖିଆ, କରମ ପରବ, ଜିତିଆ, ଦଶହରା, ବାନ୍ଦନା, ଟୁସୁ, ମକର ପର୍ଯ୍ୟନ୍ତ ସମସ୍ତ ଆଦି ସଂସ୍କୃତିର ପରିଚାରକ ଅଟନ୍ତି, ଯାହାର ତିଥିରେ କେବେ ବି କୌଣସି ପରିବର୍ତ୍ତନ ହୁଏ ନାହିଁ। ପ୍ରତ୍ୟେକ ପର୍ବର ଏକ ବିଶିଷ୍ଟ କାରଣ ଏବଂ ମହତ୍ତ୍ୱ ରହିଛି। ଯେପରି ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି କରମ ପରବ। କରମ ପରବ ହେଉଛି ଇଏ ଧାନଚକ୍ର ଉପରେ ଆଧାରିତ ଗୋଟିଏ ପରବ, ଯେଉଁଟାକି ଧାନର କିଶୋର ଅବସ୍ଥାରେ, ଧାନ ଯେତେବେଳେ କିଶୋର ଅବସ୍ଥାରେ ଥାଏ, ଭାଦ୍ରବ ମାସ ଏକାଦଶୀରେ ତାକୁ ପାଳନ କରାଯାଏ। ତାକୁ ହେଉଛି କରମ ପରବ। ଏବଂ ଜିତିଆ ପରବ, ଯେତେବେଳେ ଧାନ ଗର୍ଭାବସ୍ଥାକୁ ଆସିଥାଏ, ସେତେବେଳେ ଜିତିଆ ପର୍ବ ପାଳନ କରାଯାଏ। ଏବଂ ତତ୍ ସହିତ ଦଶହରା ପରବ, ଯେତେବେଳେ ଧାନଟା ଦଶକଲି ହେଇଥାଏ, ସେତେବେଳେ ଦଶହରା କରମ ପାଳନ କରାଯାଏ। ଏଇଭଳି ଭାବରେ ଆର ବିଶିଷ୍ଟ ଏବଂ କାରଣ ଏବଂ ମହତ୍ତ୍ୱ ରହିଛି ପ୍ରତ୍ୟେକ ପର୍ବର। କୁଡ଼ମୀ ଆଦିବାସୀମାନଙ୍କର ରୀତିନୀତିରେ ବିବାହ ସମୟରେ ମଧ୍ୟ ବିଶିଷ୍ଟ ଆଦି ପରମ୍ପରାର ଅନୁପାଳନ କରାଯାଏ, ଯାହାର ମକର ପରବ ପାଖରୁ କନିଆ ଦେଖା, ନଖୁଣ୍ଟା, ଆମ୍ ବିହା, ମହୁଲ ବିହା, ଆମ୍ବୁଲ ଖିଆ, ଗଡ଼ଧୁଆ, ସାଲାଧୋତି, ଡୁବିଖିଆ, ବେହାନ ଦେଖା, ସିନ୍ଦୁରଦାନ, ଚୁମାନ, ବିଦାୟୀ, କନିଆ ଭିତରା, ପିତରା ପିନ୍ଧାକୁ ନେଇ ବେହାନ ଦେଖା ପର୍ଯ୍ୟନ୍ତ ନେଗାଚାରୀରେ ଦୃଷ୍ଟିଗୋଚର ହୁଏ। ଅନ୍ୟ ସମାଜର ଲୋକ ମହିଳାମାନଙ୍କ ସମତାର ଅଧିକାର ଏବଂ ସମ୍ମାନ ଦେବାର କଥା ବହୁ ପରେ ଆରମ୍ଭ କରିଛନ୍ତି, କିନ୍ତୁ କୁଡ଼ମୀ ଆଦିବାସୀ ମାନେ ସାଙ୍ଗା ବିହା ରୂପରେ କେଉଁ କାଳରୁ ଚାଲି ଆସିଛି ଏବଂ ଯୌତୁକ ପ୍ରଥା ପରି ପ୍ରଥା ମଧ୍ୟ କୁଡ଼ମୀମାନଙ୍କ ବିରୁଦ୍ଧି ଅଟେ। କୁଡ଼ମୀ ସମାଜର ଏକ ସାମାଜିକ ବ୍ୟବସ୍ଥା ରହିଛି, ଯାହାକୁ ମହାନ୍ତ ପ୍ରଗଣା ବୋଲି କହନ୍ତି। ସମାଜର ବିଭିନ୍ନ ଜାତି ସମସ୍ୟା ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକୁ ଗାଁରେ ଥିବା ମହାନ୍ତ ପଦାଧିକାରୀ ଦ୍ୱାରା ହିଁ ସମାଧାନ କରାଯାଏ। ଏପରି ଉନ୍ନତ ସଭ୍ୟତା ଏବଂ ସଂସ୍କୃତିକୁ ନିଜ ଭିତରେ ଜାବୁଡ଼ି ଧରି ଅନାଦି କାଳରୁ ବ୍ରାହ୍ମ ସମାଜର ଆକ୍ରମଣ ସତ୍ତ୍ୱେ ମଧ୍ୟ ତା'ର ସଂସ୍କୃତି ପରମ୍ପରାକୁ ଆଜି ପର୍ଯ୍ୟନ୍ତ ବଜାୟ ରଖିଛି। ସରକାରଙ୍କ ଦୋମୁହାଁ ନୀତି, ଭେଦଭାବପୂର୍ଣ୍ଣ ନୀତି କାରଣରୁ ଆଜି ଏ ସମୁଦାୟ ତା'ର ସଂସ୍କୃତି ଏବଂ ପରମ୍ପରାକୁ ଭୁଲିବା ପାଇଁ ବସିଲାଣି। ନିଜର ଇତିହାସ, ଭାଷା, ସଭ୍ୟତା ଏବଂ ସଂସ୍କୃତି ପ୍ରତି ସାମାଜିକ ଜାଗୃତା ଦରକାର ପଡ଼ୁଛି, ଯେଉଁଥିରେ ସମାଜର ସମସ୍ତ ବର୍ଗକୁ ସାମ୍ନାକୁ ଆସିବା ପାଇଁ ପଡ଼ିବ। ଗୋଷ୍ଠୀଧାରୀ କୁଡ଼ମୀ ଆଦିବାସୀ ସମୁଦାୟ, ଯିଏ 1950 ପର୍ଯ୍ୟନ୍ତ ମୁଣ୍ଡା, ଓରାଙ୍ଗ, ହୋ, ସାନ୍ତାଳ ଆଦି ଅନ୍ୟ ଆଦିବାସୀ ସମୁଦାୟ ସହିତ ଆଦିମ ଜନଜାତି ସୂଚୀରେ ସାମିଲ ଥିଲେ, 1950ରେ ଅନୁସୂଚିତ ଜାତିର ସୂଚୀ ତିଆରି କରିବା ସମୟରେ ଭୁଲବଶତଃ କୌଣସି କୂଟନୀତି କାରଣରୁ ବା କୌଣସି କୂଟନୀତି କାରଣରୁ ବିନା କୌଣସି ନୋଟିଫିକେସନରେ ସାମିଲ କରାଗଲା ନାହିଁ। କାହିଁକି? ସେତେବେଳେ ଯେଉଁ ସାଂସଦ ଥିଲେ ଡକ୍ଟର ହୃଦୟନାଥ କୁଞ୍ଜୁଙ୍କର 12 ସଦସ୍ୟ ରିପୋର୍ଟରେ ପରିଷ୍କାର ଭାବରେ ଲେଖା ଅଛି କି 1950ରେ ସେଇ ଜନଜାତିକୁ ଅନୁସୂଚିତ ଜନଜାତି ବା ସିଡ୍ୟୁଲ୍ ଟ୍ରାଇବ୍ରେ ସୂଚୀରେ ସାମିଲ କରାଯାଇଛି, ଯାହା 1931ରେ ପ୍ରିମିଟିଭ୍ ଟ୍ରାଇବ୍ରେ ଥିଲେ। କିନ୍ତୁ କାହିଁକି କୁଡ଼ିମାନଙ୍କ ସହିତ ଏପରି ଅନ୍ୟାୟ, ଛଳନା, ପ୍ରତାରିତ କରାଗଲା? ସମ୍ଭବତଃ ବା ପ୍ରକୃତରେ ଆଦିବାସୀମାନଙ୍କର ସଂଖ୍ୟା କମ୍ କରିବା ପାଇଁ ବା ଆଦିବାସୀ ଆଦିବାସୀ ମଧ୍ୟରେ ଭେଦଭାବ ସୃଷ୍ଟି ବା କୁଡ଼ମୀମାନଙ୍କର ଜମିକୁ ଲୁଟ୍ କରିବାର ଏକ ଚକ୍ରାନ୍ତ ଥିଲା। ଯାହା ବି ହେଉ, ଆଜି କୁଡ଼ମୀ ଆଦିବାସୀ ହୋଇ ମଧ୍ୟ ଭାରତୀୟ ଉତ୍ତରାଧିକାରୀ ଆଇନ 1865 ଏବଂ 1925ର ପ୍ରାବଧାନରୁ ମୁକ୍ତ କରି ହେବା ପରେ ବି ଝାଡ଼ଖଣ୍ଡ ସରକାରଙ୍କ ଦସ୍ତାବେଜରେ ଅଣସରକାରୀ ଆଦିବାସୀ ରୂପରେ ଚିହ୍ନିତ ନାମିତ ଥିଲେ ମଧ୍ୟ ପ୍ରାୟ 75 ବର୍ଷ ହେବ ସେ ତା'ର ହଜିଯାଇଥିବା ଅସ୍ତିତ୍ୱ ଏବଂ ପରିଚୟ ଏବଂ ହକ୍ ଅଧିକାରରୁ ବଞ୍ଚିତ ହୋଇଅଛି। ସରକାରଙ୍କ କୁଡ଼ମୀ ଆଦିବାସୀ ପ୍ରତି ଉଦାସୀନତା, ବହୁଳ ଭୋଟ ବ୍ୟାଙ୍କର ରାଜନୀତି ପାଇଁ କୁଡ଼ମୀ ତା'ର ଅସ୍ମିତାକୁ ହରାଇ ବସିଛି। ଏହି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ମନେ ରଖ, ଅନୁସୂଚିତ ଜନଜାତି ମାନ୍ୟତା ଆମର ସାମ୍ବିଧାନିକ ଅଧିକାର ଏବଂ ଜନ୍ମଗତ ଅଧିକାର ଅଟେ। ଆମେ ନିଶ୍ଚିତ ଏହାକୁ ନେବୁ ଆଉ ଭୋଟ ରାଜନୀତି ଚଳିବ ନାହିଁ। ଏଣୁ ଏହି ପ୍ରାଣ ସହିତ ସମାଜର ସମସ୍ତ ଯୁବ, ଛାତ୍ର, ମହିଳା ଏବଂ ସମସ୍ତ ବର୍ଗକୁ ସକାରାତ୍ମକ ଏବଂ ସଠିକ୍ ରାସ୍ତାରେ ଆଗକୁ ଆସିବାକୁ ମୋର କ୍ରାନ୍ତିକାରୀ ଜୁହାର। ଏଥିରେ ସମାଜ, ରାଜ୍ୟ ଏବଂ ଦେଶର ଭଲ ଅନ୍ତର୍ନିହିତ ରହିଛି। ଜୟ ଗରାମ।